ଦେଖନ୍ତୁ ଆଜି ଟିନା ଦି କଣ ପଣସ ଚୋରି କରିଛନ୍ତି। ଟିନା ଦି କଣ କରୁଛ? ଆଉ ଆଉ ଏ ପଣସ ଦେଖୁଛ ଚୋରି ଫୋରି କରୁଛ ନା କଣ? ଘରୁ ନବ ନା କଣ? ଗାଁ ବାଲା ତମକୁ ବାଡେଇବେ ଧରିକି। ସେ ଆଉ ଗାଁ ବାଲା କେତେ ହେଇଛି? ହଁ ବଡ ବଡ ତ ହେଇଛି। ଆଉ ଘରକୁ ନେବ ନାଇଁ ଗାଁ ବାଲା ଦେଖିକି ବାଡେଇବେ। ଆଉ ତମେ ତ କଣ ବୁଲି ବୁଲି ଦେଖୁଛ? ତମେ ତ ବୁଲି ବୁଲି ଯେମିତି ଦେଖୁଛ ମୁଁ ଭାବିଲି ଚୋରି ଫୋରି କରୁଛ ନା କଣ? ଆଉ ଏଇ ପଣସ ଟା ନବା ନା କଣ? ଛୋଟ ଉପରେ ବଡ ହେଇଛି। ହାତ ପାଇବ ନାଇଁ ବା ସେଇ ତ ହାତ ପାଉନି ଚାରିକର ବୁଲୁଛି। ଗଛ ଚଢିବ ନା କଣ? ଗଛ ଚଢିବ ନା କଣ? ଗଛ ଚଢିଆ ଗଛ ଚଢିଆ।